ବନ୍ଧୁଗଣ, ଅଗଷ୍ଟ 8 ତାରିଖରେ ପଡ଼ୁଛି ଚିତାଲାଗି ଅମାବାସ୍ୟା ବା ଚିତ ଉଆଁସ। ଏହି ଚିତାଲାଗି ଅମାବାସ୍ୟା ଦିନ ଏହି 8 ଗୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଏହି 8 ଗୋଟି ରାଶିମାନଙ୍କ ଉପରେ ମିଳିବ ଭଗବାନ ଶିବଙ୍କର ଅପାର କୃପା। ଦେଖନ୍ତୁ, ଗ୍ରହମାନଙ୍କର ଚଳନରେ କିଛି ପରିବର୍ତ୍ତନ କାରଣରୁ ସମସ୍ତ ବ୍ୟକ୍ତିମାନଙ୍କର ଜୀବନ ଉପରେ କିଛି ନା କିଛି ପରିବର୍ତ୍ତନ ସର୍ବଦା ହିଁ ଆସିଥାଏ। ଯେଉଁ ବି ରାଶିମାନଙ୍କ ଉପରେ ଗ୍ରହମାନଙ୍କର ସ୍ଥିତି ଠିକ୍ ରହିଥାଏ, ଅନୁକୂଳ ରହିଥାଏ, ତ ତାଙ୍କର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଯେବେ ବି କୌଣସି ରାଶିବିଶେଷଙ୍କ ଉପରେ ଗ୍ରହମାନଙ୍କର ସ୍ଥିତି ପ୍ରତିକୂଳ ରହିଥାଏ, ତ ବ୍ୟକ୍ତିମାନଙ୍କୁ ବହୁତ ପ୍ରକାର ସମସ୍ୟାମାନଙ୍କର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ହିଁ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଜୀବନ ଉପରେ ରାଶି ଏବଂ ନକ୍ଷତ୍ରମାନଙ୍କର ବହୁତ ହିଁ ମହତ୍ତ୍ୱ ରହିଥାଏ। ଜ୍ୟୋତିଷଶାସ୍ତ୍ରର ଗଣନା ଅନୁସାରେ ଶ୍ରାବଣ ମାସ, ଯାହାକି ବର୍ଷର ସବୁଠାରୁ ପବିତ୍ର ମାସ ବିଚାର କରାଯାଏ, ଏହି ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ପରଠାରୁ ଏହି 8 ଗୋଟି ରାଶି ପାଇଁ ବନୁଛି ଅଦ୍ଭୁତ ମହାସଂଯୋଗ। ଏମାନଙ୍କୁ ଭଗବାନ ଶିବଙ୍କର ଅପାର କୃପା ମିଳିବାର ଅଛି, ଯେଉଁଥିପାଇଁ ଏହି 8 ଗୋଟି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଖୋଲିବାକୁ ଯାଉଛି ଏବଂ ଏମାନଙ୍କୁ ଅଧିକରୁ ଅଧିକ ଧନପ୍ରାପ୍ତି ହେବ, ଧନ ଉପାର୍ଜନର ନୂଆ ନୂଆ ଅବସର ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନେ ଅଧିକ ଉର୍ଜାବାନ ରହିବେ, ଏମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହେବ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ଯେଉଁମାନଙ୍କର ଭାଗ୍ୟ ଏହି ଚିତାଲାଗି ଅମାବାସ୍ୟା ପରଠାରୁ ବଦଳିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା କି ସେହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ଭଗବାନଙ୍କର କୃପା କାରଣରୁ କ'ଣ ସବୁ ପ୍ରଭାବ ରହିବାର ଅଛି। ଏହି ରାଶିର ଲୋକମାନଙ୍କର ଭାଗ୍ୟ ଭୋଳା ବାବାଙ୍କ କୃପା କାରଣରୁ ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ବ୍ୟାପାରୀମାନେ ଅଧିକ ଧନଲାଭ କରିବେ, କିଛି ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସିବ। ନିଜର ବୁଦ୍ଧିମତା କାରଣରୁ ଆପଣ ଅଧିକରୁ ଅଧିକ ଧନ ରୋଜଗାର କରିପାରିବେ। ବ୍ୟବସାୟ, ପରିବହନ, ଶିଳ୍ପ ଏବଂ ନିର୍ମାଣ କ୍ଷେତ୍ରର ବ୍ୟକ୍ତି, ତା ସହିତ ବାଲିଗୋଡ଼ି ଏବଂ ସିମେଣ୍ଟର ବ୍ୟାପାରୀମାନଙ୍କୁ ଏବଂ ଲୁହାଜନିତ ବ୍ୟାପାରୀମାନଙ୍କୁ ଏହି ମାସରେ ସବୁଠାରୁ ଅଧିକ ଧନଲାଭ ହେବ। ଏହି ରାଶିର ଲୋକମାନଙ୍କର ଉପରେ ଭୋଳାନାଥଙ୍କର କୃପା କାରଣରୁ ଉନ୍ନତିର ନୂଆ ନୂଆ ଅବସର ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ, ଶତ୍ରୁମାନେ ଆପଣଙ୍କର ପରାଜିତ ହେବେ, ପାରିବାରିକ ଶାନ୍ତି ପ୍ରାପ୍ତ ହେବ, ସମାଜରେ ମାନସମ୍ମାନ ବୃଦ୍ଧି ପାଇବ, ମହିଳାମାନେ ସୁଖର ଜୀବନଯାପନ କରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ଲାଭ କରିବେ। ଆପଣ ଯେଉଁ ବି କର୍ମକ୍ଷେତ୍ରରେ ଥାଆନ୍ତୁ ନା କାହିଁକି ଆପଣଙ୍କୁ ସଫଳତା ହିଁ ପ୍ରାପ୍ତ ହେବ। ଧନପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି, ମାନ ସମ୍ମାନରେ ବୃଦ୍ଧି ଘଟିବ, ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ, କୌଣସି ବନ୍ଧୁଙ୍କ ତରଫରୁ ଆପଣଙ୍କୁ କୌଣସି ଖୁସିର ଖବର ପ୍ରାପ୍ତ ହେବ କିମ୍ବା କୌଣସି ବନ୍ଧୁଙ୍କ ସହଯୋଗ କାରଣରୁ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ କିଛି ଉନ୍ନତି ପ୍ରାପ୍ତ ହେବ। ସମ୍ପତ୍ତି ସମ୍ବନ୍ଧୀୟ ବାଦବିବାଦ ଦୂର ହେବ, ନୂତନ ଅର୍ଥଲାଭର ସୁଯୋଗ ଆସିବ, ନୂତନ ପଦାର୍ଥ କ୍ରୟ କରିବେ, ପାରିବାରିକ ଶାନ୍ତି ବଜାୟ ରହିବ, ଜୀବନସାଥୀଙ୍କର ସହଯୋଗ ପାଇବେ, ଅଧୁରା କାମ ପୂରା ହୋଇଯିବ, ସାମାଜିକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ, ସରକାରୀ କାମରେ ସାହାଯ୍ୟ ପ୍ରାପ୍ତି ହେବ, ଉନ୍ନତିର ନୂଆ ରାସ୍ତା ଖୋଲିବ, ପ୍ରଭୁଙ୍କ ପ୍ରତି ଆସ୍ଥା ବଢ଼ିବ, ବ୍ୟାପାରରେ ଲାଭ ପାଇଁ ସୁଯୋଗ ପ୍ରାପ୍ତ କରିବେ, ଆପଣ ଧର୍ମ କାର୍ଯ୍ୟ ଅଧିକ ଆଗ୍ରହୀ ଜଣାଯିବେ, ଧାର୍ମିକ ସ୍ୱଭାବର ରହିବେ, ମନ ପବିତ୍ର ଧର୍ମର ରହିବ, ଦୁଃଖ କଷ୍ଟରେ ଥିବା ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ। ଏକ ଭଲ ସୁଯୋଗ ଆପଣଙ୍କୁ ଏହି ମାସରେ ଅପେକ୍ଷା କରି ରହିଅଛି, ତ ଆସୁଥିବା କୌଣସି ବି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ବେକାରୀମାନଙ୍କୁ କର୍ମକ୍ଷେତ୍ରରେ ସୁଯୋଗ ମିଳିବ, ଅବରୋଧ ହୋଇଥିବା କାର୍ଯ୍ୟ ସମ୍ପନ୍ନ ହେବ, ଶାରୀରିକ ଦୃଷ୍ଟିରୁ ମଧ୍ୟ ଆପଣଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ଶ୍ରାବଣ ମାସଟି ବହୁତ ହିଁ ଭଲ ରହିବାର ଅଛି, କିନ୍ତୁ ଆପଣ ସ୍ୱାସ୍ଥ୍ୟକୁ ନେଇ
निश्चिंत जत्नवान रुहन्तु, निज प्रति अवहेला करंतु नाही। एहि चिता लागि अमावस्या परठारु आठ गोटी राशिर व्यक्तिमानकर पाई बहुत ही नुआ परिवर्तन आसुछि। आपणकर जीवन रे एभरि किछि घटिब जहा आपण आगरु चिंता भी करिनथिबे। आपण आपणकर भाग्य को एहि मासरे परीक्षा करिपारिबे। छात्र छात्री मानक पाई मध्य एहि संपूर्ण श्रावण मासटी इच्छा मुताबक सफलता प्राप्त करिबे। तो एबे आसंतु जानिबा सही सब राशि मानक विषय रे जेउ मानक पाई एहि श्रावण मासटी बहुत ही अनुकूल एवं शुभ सब्यस्त हेबार अछि। तो सही राशि माने हेउछंती मेष राशि, वृष राशि, कर्कट राशि, सिंह राशि, कन्या राशि, बिच्छा राशि, मकर राशि एवं कुंभ राशि। तो यही आठ गोटे राशि जो मानकर ग्रह गोचर यह श्रावण मासटी को आनंदपूर्ण करूछि, ता सहित यही राशि मानक उपरे महादेवंकर कृपा मध्य विशेष भावरे मिलिब, जहां एमानकु सब प्रकार विपदरु बंचेई करि रखिब एवं एमानकु प्रत्येक क्षेत्र रे सफलता ही देखिबाकु मिलिब। तेबे जे राशि मानकर नाम एथिरे रही नाही ताहर माने नुहे कि महादेवंकर कृपा एमानकर उपरे रही नाही, एपरि नुहे। कारण पृथ्वी रे प्रत्येक प्राणी, प्रत्येक जीवजंतु एवं मनुष्य मानक उपरे, समस्तक उपरे भगवानकर कृपा सर्वदा ही रही थाए। किंतु आमे केवल ग्रहर गोचर अनुसायी राशि मानक बाछि थाउ। ग्रहर गोचर एपरि किछि बनु अछि कि एहि राशि मानक पाई एहि श्रावण मासटी बहुत ही खुशी ही खुशी समय आणिकरि आसुअछि। तेबे जो राशि मानकर नाम एथिरे रही अछि एवं जो भी राशि मानकर नाम एथिरे रही नाही, आपण समस्तक अनुरोध कि भगवानकर विशेष कृपा प्राप्त करिबा पई कमेंट बॉक्स रे ओम नमः शिवाय अवश्य लिखंतु एवं वीडियो को गोटे लाइक करंतु। धन्यवाद।